ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସୁରମଣିଠାରେ ବେଆଇନ ମଦ କାରବାର ଉପରେ ଅବକାରୀ ବିଭାଗର ଚଢ଼ାଉ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସୋରଡ଼ା ନିକଟସ୍ଥ ସୁରମଣିଠାରେ ବେଆଇନ ମଦ କାରବାର ହେଉଥିବା ବେଳେ ଅବକାରୀ ବିଭାଗକୁ ମିଳିଥିଲା ସୂଚନା। ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରାଯିବା ସହ ସେଥିରେ 176 ଲିଟର ବିୟର ଜବତ କରାଯାଇଥିବା ବେଳେ 21.39 ଲିଟର ଆଇଏଫ୍ଏଲ୍ ମଦ ଜବତ କରାଯାଇଛି। ସୂଚନା ମୁତାବକ, ଦୈନନ୍ଦିନ ଅଞ୍ଚଳରେ ବେଆଇନ ମଦ କାରବାର ଚାଲୁ ରହିଛି। କେଉଁଠି ବେଆଇନ ମଦ କାରବାରରେ କିଛି ବ୍ୟକ୍ତି ସମ୍ପୃକ୍ତ ରହି ବେଆଇନ ମଦ କାରବାର କରୁଛନ୍ତି ତ ଅନ୍ୟ କେଉଁଠି ଦେଶୀ ମଦର ବେଆଇନ କାରବାର ରହିଛି। ଆଜି ବିଦେଶୀ ମଦର ବେଆଇନ କାରବାର ସମୟରେ ଅବକାରୀ ବିଭାଗକୁ ମିଳିଥିଲା ସୂଚନା। ଉକ୍ତ ସମୟରେ ପହଞ୍ଚି ବେଆଇନ ମଦ କାରବାରକୁ ରୋକିବା ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଭଳି ଘଟଣା ଆଜି ଅପରାହ୍ନ 3ଟା 30 ସମୟ ହୋଇଥିବା ବେଳେ ଅବକାରୀ ବିଭାଗ ଗଣମାଧ୍ୟମକୁ ଅପରାହ୍ନ 4ଟା 45 ସମୟରେ ସୂଚନା ଦେଇଛନ୍ତି।